ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସରୁ ଆପଣମାନଙ୍କୁ ସ୍ୱାଗତ ଜଣାଇବା। କୋରାପୁଟ ନଡ଼ିଆ ମାର୍କେଟ କଣ୍ଟେନମେଣ୍ଟ ଜୋନ୍, ସାବରୀ ଏକ୍ସପ୍ରେସର ପ୍ରଭାବ। କୋରାପୁଟ ଜିଲ୍ଲାରେ ଗତ କିଛି ଦିନ ହେଲାଣି ଦିନକୁ ଦିନ କରୋନା ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଅଛି। ଏହାର ଭୟାବହତା ଥିଲେ ମଧ୍ୟ ଲୋକେ କରୋନା କଟକଣା ନ ମାନି ରାସ୍ତାରେ ପ୍ରବଳ ଜନଗହଳି କରୁଥିବା ଦୃଶ୍ୟ ଆମେ କିଛି ଦିନ ତଳେ ସାବରୀ ଏକ୍ସପ୍ରେସରେ ପ୍ରସାରଣ କରିଥିଲୁ। ଏହି ନଡ଼ିଆ ବଜାର ମାର୍କେଟ ଏବଂ ଏହାକୁ ଲାଗି ରହିଥିବା ମୁଖ୍ୟ ସଡ଼କ ଦିନକୁ ଦିନ ପ୍ରବଳ ଜନଗହଳି ହେଉଥିଲା। କିଛି ଲୋକ ରାସ୍ତା କଡ଼ରେ ଗାଡ଼ି ରଖି ପୁଣି ପ୍ରବଳ ଜନଗହଳି କରୁଥିବା ଦୃଶ୍ୟ ମଧ୍ୟ ହସ୍ତଗତ ହୋଇଥିଲା। ଏହି ଗହଳିକୁ ନେଇ ସ୍ପଷ୍ଟ ଅନୁମାନ କରାଯାଉଥିଲା ଯେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଏହି କରୋନା ଭଳି ମହାମାରୀ ଲୋକଙ୍କୁ ଯେ ଗ୍ରାସ ନ କରିବ, କିଏ ଯେ କହିପାରିବ? ତେଣୁ ସହରର ପ୍ରତିଷ୍ଠିତ ଖବରକାଗଜ ତଥା ୱେବ୍ ମିଡ଼ିଆ ଏହାର ଗତିବିଧି ନିରୂପଣ କରିବା ସହ ଖବର ମଧ୍ୟ ପ୍ରସାରଣ କରିଥିଲା। ଖବର ପ୍ରସାରଣ ହେବା କ୍ଷଣି ଆଜି ଜିଲ୍ଲା ପ୍ରଶାସନ କରୋନା ଭୟାବହତାକୁ ଦୃଷ୍ଟିରେ ରଖି ଏହା ଅତି ସଚେତନ ହୋଇ ଏହି ମୁଖ୍ୟ ରାସ୍ତାକୁ ଲାଗି ରହିଥିବା ନଡ଼ିଆ ମାର୍କେଟକୁ କଣ୍ଟେନମେଣ୍ଟ ଜୋନ୍ କରିଅଛି। କୋରାପୁଟରୁ ରିପୋର୍ଟର ତ୍ରିନାଥ ପଟ୍ଟନାୟକ, ସାବରୀ ଏକ୍ସପ୍ରେସ।